ସାନପଦରେ ଆମର ଯେଉଁ କମ୍ପ୍ଲେଣ୍ଟ ଆସିଥିଲା ସେ ସରପଞ୍ଚ ଆଣ୍ଡ ଏକ୍ସପିଓ ଯେଉଁ ଫଣ୍ଡସ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି ବୋଲି ମାନେ ୱିଦାଉଟ୍ ଏନି ଭ୍ୟାଲିଡ୍ ରିଜନ୍ ସେମାନେ ପଇସା ୱିଡ୍ର କରିକି କରିଛନ୍ତି କମ୍ପ୍ଲେଣ୍ଟସ ଆସିଥିଲା। ତାପରେ ବିଡ଼ି ଇନିସିଆଲି ବିଡ଼ିଓ ବୋଲଗାର୍ଡ଼ ଗୋଟେ କମ୍ପ୍ଲେଣ୍ଟ ଗୋଟେ ସୋକଜ ମାଗିଥିଲେ ସେ ବେସିସ୍ରେ ଅଲରେଡ଼ି ସେ 13 ଲାକ୍ସ 40,000 ଅଲରେଡ଼ି ଡିପୋଜିଟ୍ କରିଛନ୍ତି। ଷ୍ଟିଲ୍ ଆନଦର 3,90,000 ଆଉ ମୋତେ ଡିପୋଜିଟ୍ କରିବାର ଅଛି, ତେଣୁ ସେଇଟା ଗୋଟେ ତେଣୁ ଯାହା ଆମର ଜଏଣ୍ଟ ଇନକ୍ୱାରି ପାଇଁ ଆମର ଗୋଟେ ଡାଇରେକ୍ସନ୍ ଦେଇଥିଲୁ, ସେ ଜଏଣ୍ଟ ଇନକ୍ୱାରିରେ ରିପୋର୍ଟ ଆମେ ପାଇଛୁ। ଆଉ ରିପୋର୍ଟ ପାଇଲା ପରେ ଜଣାଗଲା ଯେ ଯେଉଁ ମାନେ ଯେଉଁ ଆଲିଗେସନ୍ ଥିଲା ସେଟା ଦ୍ୟାଟ୍ ଇଜ୍ ଟ୍ରୁ, ସେମାନେ ୱିଦାଉଟ୍ ଏନି ୱାର୍କ ଆସାଇନ୍ରେ ସେମାନେ ପଇସା ୱିଡ୍ର କରିଛନ୍ତି। ଆଉ 17,80,000 ପରେ ମଧ୍ୟ 13 ଲାକ୍ସ ଯେଉଁ ଡିପୋଜିଟ୍ 40,000 ଡିପୋଜିଟ୍ କରିଛନ୍ତି, ତାପରେ ମଧ୍ୟ ଆଉ ଆନାଦର 3,90,000 ଡିପୋଜିଟ୍ କରିବାର ଅଛି, ତେଣୁ ସେଥିପାଇଁ ଆମେ କଲେକ୍ଟରଙ୍କର ଅଲରେଡ଼ି ଆପ୍ରୁଭାଲ୍ ନେଇକି ଆମେ ସେ ସରପଞ୍ଚଙ୍କ ବିରୁଦ୍ଧରେ ଆମେ ଡିପାର୍ଟମେଣ୍ଟକୁ ତାଙ୍କ ଏଗେନଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସୁପାରିଶ କରୁଛୁ। ଏବଂ ଏକ୍ସପିଓ ତାଙ୍କୁ ମଧ୍ୟ ଆମେ ସସ୍ପେଣ୍ଡ କରୁଛୁ ଆଉ ତାଙ୍କ ଏଗେନଷ୍ଟ ଡିସିପ୍ଲିନାରୀ ଆକ୍ସନ୍ ନେବା ପାଇଁ ଇନିସିଏଟ୍ କରୁଛୁ। ଆଉ ଜିପିଓ ଯେହେତୁ ଲ୍ୟାକ୍ ଅଫ୍ ସୁପରଭିଜନ୍, ତେଣୁ ତାଙ୍କ ମଧ୍ୟ ସୋକସ୍ ତାଙ୍କୁ ମଗାଉଛୁ। 17,80,000 ଟୋଟାଲ ସେ ୱିଡ୍ର କରିଛନ୍ତି, ସେଥିରୁ 13,40,000 ସେ ଡିପୋଜିଟ୍ କରିଛନ୍ତି। ବାଲାନ୍ସଟା ସେ ଆମେ ତାଙ୍କୁ ଡାଇରେକ୍ସନ୍ ଦେଇଛୁ ବାଲାନ୍ସ ପଇସା ଡିପୋଜିଟ୍ କରିଦେବେ। ଡିପୋଜିଟ୍ କଲେ ମଧ୍ୟ ଯେହେତୁ ଦିସ୍ ଇଜ୍ ମାନେ ଭାଓଲେସନ୍ ଅଫ୍ ଗଭର୍ଣ୍ଣମେଣ୍ଟ ପ୍ରିନ୍ସିପଲ୍ସ, ଆଉ ତେଣୁ ୱିଦାଉଟ୍ ଏନି ଭ୍ୟାଲିଡ୍ ରିଜିନ୍ ପଇସା ୱିଡ୍ର କରିଛନ୍ତି, ତ ଦ୍ୟାଟ୍ ଆମାଉଣ୍ଟ ଅଫ୍ ଟେମ୍ପୋରାରି ମିସ୍ଆପ୍ରୋପ୍ରିଏସନ୍। ସେଥିପାଇଁ ଆମେ ଆମର ଜିପି ଆକ୍ଟ ଅନୁସାରେ ଆମେ ସରପଞ୍ଚଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ପାଇଁ ଆମେ ଗଭର୍ଣ୍ଣମେଣ୍ଟକୁ ଆମେ ଇନିସିଏଟ୍ କରୁଛୁ। ଆଣ୍ଡ ଏକ୍ସପିଓ ଯେହେତୁ ସେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହୋଇକି ତାଙ୍କ ସର୍ଭିସ୍କୁ ଭାଓଲେସନ୍ କରିଛନ୍ତି, ତେଣୁ ଆମେ ତାଙ୍କୁ ସସ୍ପେଣ୍ଡ କରୁଛୁ ଏବଂ ତାଙ୍କ ଏଗେନଷ୍ଟ ଡିସିପ୍ଲିନାରୀ ଆକ୍ସନ୍ ଇନିସିଏଟ୍ କରିବା ପାଇଁ ଦିଆଯାଇଛି।